गणाशाय नमः। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे परमानंद माधवम। श्रीमद्देवी भागवत चतुर्थ स्कंध द्वाविंश अध्याय। आजर विषय रही षडगर्भ वृत्तांत वर्णन। किछि समय हेउ पछे निश्चय शुणिबे। जन्मे जय कहिले आहे पितामह, कि पाप करिथिले से बालक कह। जनमीबा मात्रके दुष्ट कंसासुर, शिला परे कचाड़ी प्राण नेला तार। ब्रह्मर्षि नारद तो सुज्ञानी धार्मिक, किंपाई नारद तो सुज्ञानी धार्मिक। किंपाई कराइले एपरि पातक, पाप कार्य कहन्ति बुद्धे तद्यापि। कर्ता जे कारयिता दुहे सम पापी। दुष्ट कंसासुर को पाप कर मरे, प्रवृत्त कराइले ऋषि की हेतुरे। ए विषय आम्भर महत सन्देह, बालकर मरण कारण टिकह। व्यासदेव कहिले से नारद ऋषि, कलह प्रिय आउ कि कही विवेशी। कलह देखिबारे सर्वदा कौतुक, पटाटोपे कहन्ति जला जटी जाक। विशेषत सुरंक कार्य साधन रे, एहिपरि कहिले कंसर छामुरे। तथापि मिथ्या कथा केबे न कहन्ति, यथार्थ कही सत्यवादी बोलावन्ति। सुरंकर कार्य सर्वदा तत्पर, पवित्र चित्त परि नाही के अपर। जहा हेउ से कथा छाड़ हे राजन, महापूर्ण चरित शुण देई मन। देवकी देवींकर एपरि छपुत्र, जन्मिबा मात्रे कंस करिला निपात। से षष्ठ गर्भंकर जन्मांतर बाणी, जन्मिबा मात्रे नाश हेतु शुण पुणी। लभिथिले से साप ता कारण शुण, संशय न करहे जन्मे जय राण। पूर्वरे स्वयंभू बजे मनंतरे, मरीचिंक भारी जा उर्णांक जठरे। महत बलशाली धर्मपरायण, जन्म होइलेटी छटी नंदन। कौनसी समय रे ब्रह्मा प्रजापति, निज झियो सहित रते थिले माती। ताहांकु देखि देई एछ बालक, हसीण उपहास करिले अनेक। ता जानी अभिशाप देले ब्रह्मा चली, दैत जनिटिरे जन्म हुओ बोली। तदन्ते किछि दिन मरीचि छपुत्र, काल नेमिंकर जे बोलाइले पुत्र। हिरण्यकशिपुंक पुत्र होई धीरे, जन्मिले जाइण द्वितीय जन्मरे। पूर्व शाप हेतुरे ज्ञान तांकर,
ଅନ୍ତରରୁ କ୍ଷଣେ ନୋହିଲା ଅନ୍ତର। ସେ ଜନମେ ସୁଶାନ୍ତ ସମାହିତ ହୋଇ ମହତ ତପସ୍ୟାକୁ କରିଲେଟି ସେହି। ସେ ଷଡ଼ଗର୍ଭଙ୍କର ତପ ଦେଖି ବିଧି ତ ସେ ବର ଦେବାରେ ହେଲେ ଦୟାନିଧି। କହିଲେ ମହାଭାଗ ପୁତ୍ର ଗଣ ଶୁଣ, କ୍ରୋଧ ହୋଇ ପୂର୍ବରେ ସାପ କଲିଦାନ। ଏତେ ତ ତପ କଷ୍ଟ ଦେଖି ତୁଷ୍ଟ ହେଲି, ସୋଭୀଷ୍ଟ ମାଗ ହେ ଦେବ ହିଁ କହିଲି। ବ୍ୟାସଦେବ କହିଲେ ବିହିଙ୍କର ଏହି, ହିତଗିର ଶୁଣିଣ ସେହି ଛ ଭାଇ। ସୁସତ୍କାର୍ଯ୍ୟ ସାଧନ ମାନସ ହେତୁରେ, କହିଲେ ଲୋକେ ଶଙ୍କ ପାଶରେ ତୋଷରେ। ଆମ୍ଭର ତପେ ତୋଷ ଯେବେ ବେଦ ବର, ବାଞ୍ଛିତ ବର ଟିକି ପରଦାନ କର। ମାନବ ଗନ୍ଧର୍ବ ଦେବ ସିଦ୍ଧ ମାନେ, ଆମ୍ଭଙ୍କୁ ନ ମାରିବେ ମହାରଗ ମାନେ। ଏମାନଙ୍କ କରରେ ଆମ୍ଭର ମରଣ, ନ ହୋଇବ କହିଲେ ତା ଶୁଣେ ଦୁହିଣ। ତୁମ୍ଭର ଏ ପ୍ରାର୍ଥିତ ବର ସିଦ୍ଧ ହେବ, ଦମ୍ଭଧର ସପୁର ଯାଅ ହେ ସରବ। ସନ୍ଦେହ ନାହିଁ କିଛି ସିଦ୍ଧ ହେବ ସତ୍ୟ, ଏପରି ବର ଦେଇ ଗଲେ ପଦ୍ମସୁତ। ବରଟି କି ଲଭିଣ ସେ ଛ କୁମର, ପରମ ପ୍ରୀତ ହୋଇ ଗଲେ ସୋନଗର। ପୁତ୍ରଙ୍କର ଏ ବର ଲାଭ କର୍ତ୍ତା ଶୁଣି, ସେ ହିରଣ୍ୟକଶିପୁ କ୍ରୋଧେ କହେ ବାଣୀ। ତୁମ୍ଭର ବାପ ହୋଇ ମୁହିଁ ଥିବା ଠାରେ, ଅବଜ୍ଞା କରି ମତେ ତୋଷିଲ ବିଧିରେ। ପିତାମହଙ୍କ ଠାରୁ ବରଟିକୁ ପାଇ, ଅତିଶୟ ଗୌରବ କଲ ଛ ଭାଇ। ମୋର ଠାରେ ସୁଦେହ ଛାଡ଼ି ଦେଇ ଯେଣୁ, ତୁମ୍ଭଙ୍କୁ ଛାଡ଼ୁଅଛି ମୁହିଁ ସେ କାରଣୁ। ଷଡ଼ଗର୍ଭ ନାମେ ଖ୍ୟାତ ହୋଇ ଧରା ତଳେ, ପଳାଇ ଯାଅ ତୁମ୍ଭେ ମାନେ ଟିପାତାଳେ। ମୋହି ତଳେ ଯାଇ ନିଦ୍ରାଟିରେ ମୋହି, ହୋଇ ବହୁ ବରଷ ତହିଁ ଥାଅ ରହି। ସେ କାଳେ ତୁମ୍ଭ ବାପ କାଳ ନେମି ଜାଣ, କଂସ ନାମେ କରିବେ ଜନମ ଗ୍ରହଣ। କ୍ରୂରମତି ସେ କଂସା ସୁରଟି ତୁମ୍ଭଙ୍କୁ, ଜନ୍ମିବା ମାତ୍ର କରେ କରିବେ ବଧକୁ। ବ୍ୟାସଦେବ କହିଲେ ବାପାଙ୍କର ଠାରୁ, ଏପରି ଅଭିଶାପ ଲଭିବା ହେତୁରୁ। ଦେବକୀଙ୍କ ଜଠରେ ଜନମିଲେ ପୁଣ, କଂସ ସେ ସାପ ହେତୁ କରେ ବିନାଶନ। ଏପରି ସେ ଦେବକୀ ଦେବୀ ସତୀଙ୍କର, ନାଶ କଲା ସେ କଂସ ଛଟି କୁମର। ତାପରେ ସତୀଙ୍କର ସପ୍ତମ ଗର୍ଭରେ, ଆବିର୍ଭୂତ ହୋଇଲେ ଅନନ୍ତ ଅଂଶରେ। ଯୋଗ ମାୟା ସେ କାଳେ ନିଜ ଯୋଗ ବଳେ, ତାହାଙ୍କର ଗୌରବ ଆକର୍ଷଣ କଲେ। ରୋହିଣୀଙ୍କ ଜଠରେ ସ୍ଥାପି ଦେଲେ ନେଇ, ପାଞ୍ଚ ମାସେ ଗୌରବ ନାଶ ହେଲା କହି। ସମସ୍ତେ ତ ଜାଣିଲେ ଗର୍ଭପାତ କଥା, ଶୁଣି କଂସ ସୁଖରେ ହଲାଇଲା ମଥା।
ସୁଖାବହ ସମ୍ବାଦ ଶୁଣିକି ସମଣି ଆନ୍ଦ ହେଲା ଅତି ସେ ଦୁଷ୍ଟ ଶ୍ରେଷ୍ଠ ମଣି। ତାପରେ ସେ ପରମେଶ୍ୱର ଭଗବାନ ସୁରଙ୍କର ସୁକାର୍ଯ୍ୟ ହେବାର ସାଧନ ଧରା ବରାର ହାଙ୍କ ଭାରାହରା ପାଇଁ ଦେବକୀ ଅଷ୍ଟଗର୍ଭେ ବାସ କଲେ ଯାଇ। ରଜତମ କହିଲେ ହେ ମୁନି ଉତ୍ତମ କହିଲ କଶ୍ୟପାଂଶେ ବସୁଦେବ ଜନ୍ମ ଅନନ୍ତ ଅନ୍ତର୍ଯାମୀ ଅଂଶ ଜାତ ବାଣୀ କହିଲ ତ ଶୁଣିଲି ଆହେ ମୁନିମଣି। ପ୍ରାର୍ଥନାରେ ପୃଥ୍ୱୀରେ ଭାର ନାଶ ପାଇଁ କହ ଯେ ଅଂଶରେ ଜନମିଲେ ଯାଇ। ବ୍ୟାସଦେବ କହିଲେ ଆହେ ଜନ୍ମେ ଜୟ ଅଭ୍ୟାସରେ କହୁଛି କର ଏଥେ ଲୟ। ସୁରାସୁର ସମସ୍ତେ ସୋଂସ ଧରାରେ ଜନମିଲେ ଯେହିଟି ଯେ ଯେଉଁ ରୂପରେ ଜନ୍ମ ହେଲେ କଶ୍ୟପ ଅଂଶେ ବସୁଦେବ ଅଦିତି ସତୀ ଅଂଶେ ଦେବକୀ ସମ୍ଭବ ଅନନ୍ତଙ୍କ ଅଂଶରେ ବଳଦେବ ଜନ୍ମ। ଅଦ୍ୟାପି ଏହାଙ୍କର ଦେହ ବିଦ୍ୟମାନ ଧର୍ମପୁତ୍ର ଶ୍ରୀମନ୍ତ ନାରାୟଣ ଯେହି ଥିଲେ ହେଁ ତାଙ୍କ ପୂର୍ବ ଦେହ ସ୍ଥିର ହୋଇ। ବସୁଦେବ ଶ୍ରୀକୃଷ୍ଣ ତାହାଙ୍କର ଅଂଶ ସଂଶୟ ନ କର ହେ ଜନ୍ମେ ଜୟ ଈଶ। ନାରାୟଣ କନିଷ୍ଠ ଭାଇ ନର ଯେହି ତାହାଙ୍କର ଅଂଶରେ ଧନଞ୍ଜୟ ହୋଇ। ଧର୍ମ ଅଂଶେ ଜନ୍ମ ବୀର ଯୁଧିଷ୍ଠିର ପବମାନ ଅଂଶରେ ଜନ୍ମ ଭୀମ ବୀର। ସେ ଅଶ୍ୱିନୀ କୁମାର ଦୁଇଙ୍କ ଅଂଶରେ ଜନମିଲେ ନକୁଳ ସହଦେବ ଭୂରେ। ଇନ୍ଦ୍ରଙ୍କ ଅଂଶେ କର୍ଣ୍ଣ ଧର୍ମାଂଶେ ବିଦୁର ବୃହସ୍ପତି ଅଂଶରେ ଜନ୍ମ ଦ୍ରୋଣଙ୍କର। ଶିବାଂଶେ ଦ୍ରୋଣ ପୁତ୍ର ଅଶ୍ୱତ୍ଥାମା ଜାତ ସାଗରାଂଶେ ଶାନ୍ତନୁ ହୋଇଲେ ସଞ୍ଜାତ। ସେ ସୁର ତରଙ୍ଗିଣୀ ସୁର ତରଙ୍ଗିଣୀ ଶାନ୍ତନୁ ନୃପଙ୍କର ହେଲେ ସୁରମଣି। ଆଗମେ ଲେଖା ଅଛି ଗନ୍ଧର୍ବ ଅଂଶରେ ସମ୍ଭବିଲେ ଦେବକ ରାଜାଏ ମହିରେ। ବସୁ ଅଂଶେ ଜନ୍ମିଲେ ଭୀଷ୍ମ ବୀର ଶ୍ରେଷ୍ଠ ମରୁଦ୍ଗଣ ଅଂଶରେ ଜନ୍ମିଲେ ବିରାଟ। ଅରିଷ୍ଟ ନେମିଙ୍କର ପୁତ୍ର ହଂସ ଯେହି ଧୃତରାଷ୍ଟ୍ର ରୂପରେ ଜନମିଲେ ସେହି। କୃପାଚାର୍ଯ୍ୟ କୃତ ବର୍ମା ଯେ ଦୁଇ ଜଣ ମରୁଦ୍ଗଣ ଅଂଶରେ ହୋଇଲେ ଜନମ। କଳିର ଅଂଶେ ଦୁର୍ଯ୍ୟୋଧନଙ୍କର ଜାତ ଦ୍ୱାପରାଂଶେ ଶକୁନି ହେଲେ ସେ ସଞ୍ଜାତ। ସୋମପୁଅ ସୁବର୍ଚ ସୋମପୁତ୍ର ନାମେ ଅନଳ ଅଂଶେ ଧୃତ ଦ୍ୟୁମ୍ନ ଧରା ଧାମେ। ରାକ୍ଷସର ଅଂଶରେ ଶିଖଣ୍ଡି ଜନ୍ମିଲେ ସେ ପ୍ରଦ୍ୟୁମ୍ନ ସନତ କୁମାରଙ୍କ କୂଳେ। ସାକ୍ଷାତେ କ୍ଷୀର ସିନ୍ଧୁ ଯେ ମାର ମାଂସେ ଦ୍ରୁପଦଳା ଦ୍ରୌପଦୀ ଜନମ ହେଲେ ସେ। ଦ୍ରୌପଦୀ ଦେବୀଙ୍କର ହେଲେ ପାଞ୍ଚ ପୁତ୍ର ବିଶ୍ୱଦେବ ଗଣଙ୍କ ଅଂଶରେ ସଞ୍ଜାତ। ସିଦ୍ଧ ଅଂଶେ କୁନ୍ତି ଧୃତ ଅଂଶେ ଯେ ମାଦ୍ରୀ ବୃଦ୍ଧ ଅଂଶେ ଗାନ୍ଧାରୀ ଆହେ ବୁଧ ନିଧି।
କୃଷ୍ଣଙ୍କର ପ୍ରମୋଦା ଗଣ ଅପସରା ମାନଙ୍କର ଅଂଶରେ ଜନ୍ମିଛନ୍ତି ପରା। ସୁରେଶଙ୍କ ନିଯୋଗ ଅନୁସାରେ ଯାଇ ସୁରଗଣ ଜନ୍ମିଲେ ନରେଶ ବୋଲାଇ। ହିରଣ୍ୟକଶିପୁର ଅଂଶେ ଶିଶୁପାଳ ରାହୁ ଅଂଶେ ଜନ୍ମିଲେ ଜରାସନ୍ଧ ଭାଳ। ପ୍ରହ୍ଲାଦ ଅଂଶରେ ଶଲ୍ୟଙ୍କର ଜନ୍ମ କାଳନେମି ଅଂଶରେ ଖଳ କଂସ ଜନ୍ମ। ହୟଗ୍ରୀବ ଅସୁର ଅଂଶେ କେଶୀ ଜାତ ଏଥୁ ଅନ୍ତେ ଶୁଣ ହେ ପରୀକ୍ଷିତ ସୁତ। ଅରିଷ୍ଟ ନାମା ଗୁରୁ ରୂପଧାରୀ ଦୈତ୍ୟ କୃଷ୍ଣଙ୍କର ଶ୍ରୀ କରେ ଯେହି ହେଲା ହତ। ମହାବଳୀ ବଳି ପୁତ୍ର ଅଂଶରେ ସେହି ତାମସ ବଳି ହୋଇ ତ୍ରିପୁରେ କେ ନାହିଁ। ଅନୁହାଦ ଅଂଶରେ ଧୃଷ୍ଟ କେତୁ ଜାତ ଭାସ୍କଳ ଅଂଶେ ଜାତ ହେଲେ ଭଗଦତ୍ତ। ଲମ୍ବ ଅଂଶେ ପ୍ରଲମ୍ବ ଖର ଅଂଶେ ଧେନୁ ପାଶୋରୀ ନଦୀ ଅହେ ଜନ୍ମେ ଜୟମନୁ। ଚାଣୁର ମୁଷ୍ଟିକ ଯେ ଜନ୍ମିଲେ ବୋଲାଇ ବରାହ କିଶୋର ଯେ ଥିଲେ ଦୈତ୍ୟ ଦୁଇ। ପିତାପୁତ୍ର ଅରିଷ୍ଟ ଅଂଶରେ ସଂଜାତ କୁବଳୟ ନାମରେ କରିବର ଚେତ। ବକିତ ବଳି ଝିଅ ବକ ତାର ଭାଇ ହେ ଜନ୍ମେ ଜୟ ରାୟ ଶୁଣ ମନ ଦେଇ। ମହାବଳ ଦ୍ରୋଣଙ୍କ ବାଳ ସ୍ୱସ୍ଥମା ରୁଦ୍ରଙ୍କ ଅଂଶ ବୋଲି ଖ୍ୟାତ ମହାତ୍ମା। ହେଲେ ହେଁ ଯମ ରୁଦ୍ର କାମ କ୍ରୋଧ ଅଂଶେ ଜନମିଛନ୍ତି ସେହି ଧରାଙ୍କ ପ୍ରଦେଶେ। ଧରା ଭାରା ହରଣୀ ଅଂଶ ଅବତାରେ ସୁରାସୁର ଯେତେକ ଜନ୍ମିଛନ୍ତି ଭୂରେ। ସେହିମାନେ ସମସ୍ତେ ଅସୁରଙ୍କ ଅଂଶ କହିଲି ଶୁଣିଲ କି ଜନ୍ମେ ଜୟ ଈଶ। ସୁରାସୁର ମାନଙ୍କ ଅଂଶ ଅବତାର ପୁରାଣରେ ଯେପରି ହୋଇଛି ବିସ୍ତାର। ସେ ସମସ୍ତ କହିଲି ତୁମ୍ଭର ଛାମୁରେ ଆଉ କି ଶୁଣିବାକୁ ମନ ଇଚ୍ଛା କରେ। ଯେତେବେଳେ ବ୍ରହ୍ମାଦି ଜାର ଦେବଗଣ ଭଗବାନ ହରିଙ୍କୁ କରିଲେ ଜଣାଣ। ତେତେବେଳେ କେଶବ ଶ୍ଵେତ କୃଷ୍ଣ କେଶ ଦେଇଥିଲେ ଗୋଛାଏ ଦେବଙ୍କୁ ଦେବେଶ। କୃଷ୍ଣ ବର୍ଣ୍ଣ କେଶରୁ କୃଷ୍ଣ ଜାତ ହେଲେ ଶ୍ଵେତ ବର୍ଣ୍ଣ ବାଳରୁ ରାମ ଜନ୍ମ ହେଲେ। ଦୁଇ ଭାଇ ଭୂଭାର ହରଣର ପାଇଁ ବିଷ୍ଣୁଙ୍କର ଅଂଶରେ ଜନ୍ମିଛନ୍ତି ସେହି। ଯେ ଶୁଣଇ ଭକ୍ତିରେ ଅଂଶ ଅବତାର ସମସ୍ତ ପାତକରୁ ହୋଇ ସେ ନିସ୍ତାର। ଆତ୍ମୀୟଙ୍କ ସହିତେ ଆମୋଦ ପ୍ରମୋଦେ ରହିଥାଅ ସର୍ବଦା ସଦ୍ମେ ବିନା ଛନ୍ଦେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣର ଚତୁର୍ଥ ସ୍କନ୍ଧର ଅଂଶ ଅବତାରର ବର୍ଣ୍ଣନ ଚରିତ। 22 ଅଧ୍ୟାୟଟି ହେଲା ସମାପତ। ସେହି ଶ୍ରୀରାମକୃଷ୍ଣଙ୍କର ଶ୍ରୀଚରଣ ବାଲାଜୀ ରଣା କରେ ହୃଦ ପଦ୍ମେ ସ୍ମରଣ। ତ୍ରୟୋବିଂଶ ଅଧ୍ୟାୟ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆବିର୍ଭାବ। ବ୍ୟାସଦେବ କହିଲେ ଆହେ ଜନ୍ମେ ଜୟ
ଏ ଅନ୍ତେ ଲୟ କର ଡେରି ସ୍ରୋତ ଦୟ। ଖଳ କଂସ ସୁର ଉଗ୍ର ସେନ ବଳା। ଦେବକୀଙ୍କ ଏପରି ଛପୁତ୍ର ମାରିଲା। ଶପଥ ମଗର୍ଭ ହେଲା ତପତିତ। ଅଷ୍ଟମ ଗର୍ଭ ଯେବେ ହେଲା ସଞ୍ଚାରିତ। ନାରଦ ମହର୍ଷିଙ୍କ ବାକ୍ୟେ କଂସରାଣ। ଆପଣାର ମରଣ ଚିନ୍ତାଟି କରେଣ। ଅଷ୍ଟମ ଗର୍ଭ ରକ୍ଷା କରିବା ସକାଶ। ସ୍ପଷ୍ଟରେ କରାଇଲା ଯତ୍ନ ଦୁଷ୍ଟ ଈଶ। ସେକାଳେ ଭଗବାନ ହରି ପ୍ରଥମରେ। ପ୍ରବେଶ କଲେ ବସୁଦେବଙ୍କ ଶରୀରେ। କ୍ରମରେ ଦେବୀଙ୍କର ଗର୍ଭ ଆମ୍ଭନିଧି। ମଧ୍ୟରେ ପ୍ରବେଶିଲେ କୃଷ୍ଣ କୃପାନିଧି। ଯୋଗମାୟା ଦେବୀଟି ସେହି ସମୟରେ। ସୁରଙ୍କର ସୁକାର୍ଯ୍ୟ ସିଦ୍ଧ ସକାଶରେ। ଯଶୋଦାଙ୍କ ଗର୍ଭରେ ଆପଣା ଇଚ୍ଛାରେ। ପ୍ରବେଶ ହେଲେ ଯୋଗ ମାୟାଟି ସତରେ। ବସୁଦେବର ମଣି ସେ ରୋହିଣୀ ରାଣୀ। କଂସ ଭଏ ଗୋକୁଳେ ବାସ କଲେ ପୁଣି। ତାହାଙ୍କର ଗର୍ଭରେ ଅନନ୍ତ ଅଂଶରେ। ଜନମ ହେଲେ ବଳରାମ ମନୋହରେ। ବୃନ୍ଦାରକ ସୁବନ୍ଦ୍ୟା ଦେବକୀଙ୍କୁ କଂସ। ସୁବନ୍ଦୀ ମନ୍ଦିରରେ କରାଇ ପ୍ରବେଶ। ସୁକିଙ୍କର ନିକର ରକ୍ଷଣ ହେତୁରେ। ନିଯୁକ୍ତ କରାଇଲା ବୀର କୈତବରେ। ରମଣୀ ପ୍ରେମ ସୂତ୍ରେ ହୋଇଣ ବନ୍ଧନ। ବସୁଦେବ ଜନ୍ମିବ ବୋଲି ସୁନନ୍ଦନ। ଭାରିଜାଙ୍କ ସହିତ ସେ କାରାଗାରରେ। ପ୍ରବେଶ କଲେ ମଧ୍ୟ ଶୁଣ ଏ ଅନ୍ତରେ। ଦେବକୀ ଦେବୀ ଗର୍ଭଗତ ବିଷ୍ଣୁ ଦେବ। ଦେବଙ୍କ କାର୍ଯ୍ୟ ସିଦ୍ଧି ସକାଶରେ ଭାବ। ଦେବେଶ ଦେବାଦିରେ ହୋଇଣ ସମ୍ପତ। ଦିନୁ ଦିନ ବଢ଼ିଲେ ଶୀତ ଶଶିବତ। 10 ମାସ ସମ୍ପୂର୍ଣ୍ଣେ ଶୁଭ ଶ୍ରାବଣରେ। କୃଷ୍ଣ ପକ୍ଷ ରୋହିଣୀ ରୁକ୍ଷ ଅଷ୍ଟମରେ। ଅନୁଚର ମାନଙ୍କୁ କହେ କଂସାସୁର। କାରାଗାରେ ଦେବକୀ ଯତ୍ନେ ରକ୍ଷା କର। କଷ୍ଟ ଦେଲା ଦେବକୀ ଅଷ୍ଟମ ଗର୍ଭ। ରିଷ୍ଟ ଶତ୍ରୁ ମୋହର ଜନମିବ ଭାବ। ମୋର କାଳ ତତ୍କାଳ ଜାତ ବାଳକକୁ। ବହୁ ଯତ୍ନେ କରିବ କହୁଛି ରକ୍ଷାକୁ। ଏ ଅଷ୍ଟମ ଗର୍ଭସ୍ଥ ଦେବକୀ କୁମାର। ବିଶିଷ୍ଟ କଷ୍ଟପ୍ରଦ ଅଟଇ ମୋହର। ଜନମିବା ମାତ୍ରକେ ହାଙ୍କୁ ମାରିବି। ତେବେ ଯାଇ ଗୃହରେ ସୁଖେ ନିଦ୍ରା ଯିବି। ତୁମ୍ଭେ ମାନେ ସମସ୍ତେ ଧରି ଧନୁର୍ବାଣ। ଖଡ଼ଗ ପାଶ ଆଦି କରିଣ ଗ୍ରହଣ। ଚାରିଦିଗେ ସ୍ୱଚକ୍ଷୁ ରଖି ଚଞ୍ଚଳରେ। ରହିଥାଉ ନିଦ୍ରା ତନ୍ଦ୍ରାଦି ରହିତରେ। ବ୍ୟାସଦେବ କହିଲେ ଚିନ୍ତାନ୍ୱିତେ କଂସ। ଅସୁର ନିକରକୁ ଦେଲ ଏ ଆଦେଶ। ସଭୟରେ ସତରେ ସ୍ୱଘରକୁ ଗଲା। କିଛି ହିଁ ସୁଖ ଲାଭ ଘରେ ନ ଲାଗିଲା। ବସୁଦେବ ଦେବଙ୍କୁ କହିଲେ ସଧୀରେ। ଦେବକୀ ଦେବୀ ସତୀ ବନ୍ଦୀ ମନ୍ଦିରରେ। ସେ ମହାରାଜ ଏବେ ମୋ ପ୍ରସବ କାଳ। ଭୟାନକ ସଂଖ୍ୟ ଛନ୍ତି ରକ୍ଷପାଳ।
ପୂର୍ବେ ନନ୍ଦ ପତ୍ନୀ ସେ ଯଶୋଦାରାଣୀ ଅଙ୍ଗୀକାରେ କହିଅଛନ୍ତି ମତେ ବାଣୀ। ରେ ମାନିନୀ ମୋହର ଘରକୁ ତ ପୁତ୍ର ପଠାଇବୁ ଶୋକରେ ଦୁହିତ ପୀଡ଼ିତ। ପାଳନ ମୁଁ କରିବି ସର୍ବତ ଭାବରେ ସନ୍ତାନ ଦେବି ଏକ କଂସ ବିଶ୍ୱାସରେ। ଏକ୍ଷଣି ସେ ସଙ୍କଟ ସମୟ ପ୍ରକଟ କି ଉପାୟ କରିବା ଆହେ କାନ୍ତ ଉଠ। ଆହେ ସୌରି କିପରି କି ଉପାୟ କରି କର ପରିବର୍ତ୍ତନ ପୁତ୍ରକୁ ମୋରି। ହେ ପତି ମମତିର ଅତି ଲଜ୍ଜା ହେଲା କତିରୁ ଯାଅ ମୁଖ ଫେରାଇଣ ଭଲା। ଦେବ ପୂଜା ବସୁଦେବଙ୍କୁ ସେ ଯେ ତହିଁ ଦେବକୀ ଦେବୀ ମହାଭାଗା ଏହା କହି। ଅର୍ଦ୍ଧରାତ୍ର ସମୟେ ସେ ବନ୍ଦୀ ମନ୍ଦିରେ ଅଦ୍ଭୁତ ପୁତ୍ର ଜାତ କଲେ ମନୋହରେ। ଦେବକୀ ଦେବୀ ସତୀ ସୁନ୍ଦର କୁମର ଦେଖି ହର୍ଷେ ପ୍ରଫୁଲ୍ଲ କରି କଳେବର। ସବରଙ୍କୁ କହିଲେ ପ୍ରଭୁ ଜୀବଧବ ପୁତ୍ର ମୁଖ ଦର୍ଶନ ତୁମ୍ଭର ଦୁର୍ଲଭ। ଦେଖି ଯାଅ ଏ କାଳେ କାଳ ମୋର ଭାଇ ମାରିଦେବ ଏହାକୁ ଦେଖିବ ତ ନାହିଁ। ତା ଶୁଣି ବସୁଦେବ ଭାରି ଯା ବାକ୍ୟରେ ସମ୍ମତରେ ସୁସୁତ ଟିକି ଧରି କରେ। ଅଦ୍ଭୁତ କର୍ମା ସେ ତ ବାଳକର ମୁଖ ନିରୀକ୍ଷଣ କରିଲେ ଗଲା ଜନ୍ମ ଦୁଃଖ। ସୁର ସୁର ସେନଙ୍କ ପୁତ୍ର ପୁତ୍ର ସୁଖ ଦେଖି ପୁଣି କରିଲେ ଚିନ୍ତାଟି ଅଲେଖ। କି କରିବି କି କଲେ ଏ ପୁତ୍ର ଜୀବ ଖଳ କଂସ କରରେ କେବେ ନ ମରିବ। ବସୁଦେବ ଏପରି ଚିନ୍ତା କରୁଥିଲେ ଷଷ୍ଠାଙ୍ଗରେ ଆକାଶ ଗିର ହେଲା ଭଲେ। ହେ ବସୁଦେବ ତୁମ୍ଭେ ବାଳକ ଧରି ଗୋକୁଳ ନଗରକୁ ଯାଅ ଶୀଘ୍ର କରି। ରକ୍ଷକ ନିକରଙ୍କୁ ମାୟା ନିଦ୍ରା ଚିତେ ମୋହିତ କରିଅଛି ଏହି ସମୟରେ। କଷ୍ଟପ୍ରଦ ଏ କଷ୍ଟ କବାଟ ସଙ୍କଟ ଆକଟିବା ଫିଟାଇ ଦେଇଅଛି ଉଠ। ଲୌହମୟ ଶୃଙ୍ଖଳ ବନ୍ଧନ ଫିଟିଲା ନନ୍ଦଙ୍କର ମନ୍ଦିରେ ଯାଅ ଶୀଘ୍ର ଭଲା। ଏ ବାଳକ ପୁତ୍ରକୁ ଥୋଇଣ ସେଠାରେ ଯୋଗମାୟା ଅଛନ୍ତି ଧରି ଆସ କରେ। କାରାଗାରେ ଥାଇଣ ଗଗନର ଗିର ବସୁଦେବ ଦେବ ସେ ଶୁଣିଏ ପ୍ରକାର। ରକ୍ଷକ ମାନଙ୍କର ଅଲକ୍ଷିତ ଭାବେ ବାହାରିଣ ମିଳିଲେ ଯମୁନାର ଠାବେ। ଯମୁନାଙ୍କ ପ୍ରବଳ ପ୍ରବାହକୁ ଦେଖି ବସୁଦେବ ଦେବଙ୍କ ଗଲା ତାଳୁ ସୁଖୀ। ଯୋଗମାୟା ପ୍ରଭାବେ ପ୍ରବରା ଯମୁନା ହୋଇଗଲେ କୋଟି ପ୍ରବେଶ ଯେ ପ୍ରମାଣା। କଶ୍ୟପ ଅଂଶ ବସୁଦେବ ସେହି କାଳେ ଅନାୟାସେ ଯମୁନା ପାର ହୋଇଗଲେ। ଅର୍ଦ୍ଧରାତ୍ର ସମୟେ ନିର୍ଜନ ପଥ ଦେଇ ଗୋକୁଳରେ ବିକଳେ ପ୍ରବେଶିଲେ ଯାଇ। ନନ୍ଦଙ୍କର ମନ୍ଦିର ଦ୍ୱାରରେ ରହିଣ ଗାଈଙ୍କର ଐଶ୍ୱର୍ଯ୍ୟ କଲେ ସନ୍ଦର୍ଶନ। ସେହି ଦିନେ ସୁଦିବ୍ୟ ରୂପିଣୀ ସେ ଦେବୀ ତ୍ରିଗୁଣାତ୍ମିକା ଯୋଗ ମାୟା ସେ ସମ୍ଭବୀ।
ଯଶୋଦାଙ୍କ ଗର୍ଭ ଅନ୍ଧନିଧି ମଧ୍ୟେ ରମା ସମା ସମ୍ଭବି ଥିଲେ ତ ବିଶୁଦ୍ଧେ। ସେ କାଳେ ଯୋଗ ମାୟା ଦେଖାଇ ସୁମାୟା ଆପେ ଧରି ସୈରିନ୍ଧ୍ରୀ ସ୍ୱରୂପ ସୁକାୟା। ଦିବ୍ୟ ରୂପା ସଞ୍ଜାତା ବାଳିବାକୁ ନେଲେ ବସୁଦେବ ଶ୍ରୀ करे ସମର୍ପଣ କଲେ। ସେ ସୌରିନ୍ଧ୍ରୀ ଦେବୀଙ୍କ ଶ୍ରୀକର କମଳେ ସୁପୁତ୍ର ସମର୍ପଣ ବସୁଦେବ କଲେ। ବାଳିକାଟିକି ଧରି ହୋଇ ତ ସମନ ସେ ସ୍ଥାନରୁ ତକ୍ଷଣେ କରିଲେ ପ୍ରସ୍ଥାନ। ଏ ଅନ୍ତେ ବସୁଦେବ କାରାଗାରେ ଯାଇ ଦେବକୀଙ୍କ ସେଜରେ ବାଳିକାକୁ ଥୋଇ ଚିନ୍ତାଯୁକ୍ତ ହୋଇଣ ପାଖରେ ରହିଲେ। ଶୋଇବା ମାତ୍ରେ କନ୍ୟା ଉଚ୍ଚରେ କାନ୍ଦିଲେ। କଂସ ନୃପ ବରର ଅନୁଚର ଗଣ ରୋଦନ ଶବ୍ଦ ଶୁଣି ଉଠିଲେ ତକ୍ଷଣ। ସଭୟରେ ସତରେ ରାଜା ଠାକୁ ଗଲେ ସମାଚାର ପ୍ରଚାର କରିଣ କହିଲେ। ଦେବକୀ ଦେବୀ ସତୀ ପୁତ୍ର ପ୍ରସବିଛି ମହାମତେ ସତର ଆସ ଜଣାଉଛି। କିଙ୍କର ନିକରଙ୍କ ଏହି ବାକ୍ୟ ଶୁଣି ଭୋଳ ରାଜ ସେ କଂସ ଗମିଲା ସେ କ୍ଷଣି। ଦ୍ୱାର ବନ୍ଧ ହେବାର ଦେଖିଣ ଉଚାଟେ ବସୁଦେବ ଦେବଙ୍କୁ ଡାକିଲା ନିକଟେ। आहे वसुदेव जामाता महामते देवकी पुत्र टिकी आनी दिय मते। एहार ए अधम गौरव संतान मोहर मरणर अटई कारण। एसकासु एहाकु करिबि विनाश व्यासदेव कहिले जन्मे जय ईश। सुरसेन नंदन वसुदेव धीरे कंसासुर गिरकु शुणिण भୟରେ। कांदी कांदी निजर दुहिताकु पुण कंस जम करे गले समर्पण। कन्याकु देखि कंस विस्मय होइले संशय मानसरे परि भाविले। महर्षि नारदंक पुणी आकाशर प्रकाश गिर वृथा हेला कि प्रकार। वसुदेव थाइण संकट आकटे मिथ्या व्यवहार को किपरि कपटे। पुत्रर विपर्जय करणे समर्थ होइबे बाकी परि हेला केमंत। जगिछन्ति जगिया मोर सावधाने ए विषय सन्देह किछि नाही मने। तथापि ए बालिका काहूँ बासिला अष्टम गर्भपुत्र केउठाकु गला। ए विषय सन्देह किछि नाही मने। तथापि ए बालिका काहूँ बासिला ए विषय सन्देह करा अनुचित। कालर गति अटे विषम समत। नृशंस कुलांगार से कंस सुर एपरि चिंता करी मानसे सतर। सेहि दुहितारटी पद दुई धरी कचाड़िला पथरे उच्चेटे की करी। से काले से बालिका ताकरु फिटिण पाषाण रे न पड़ी नभकु जाइण। दिव्य रूप धरिण कहिले मधुरे असुराधम पापी शुणी था धीरे।
ତୁ ମୋତେ ମାରି ଦେଇ କି କରିପାରିବୁ? ତୋର ପର ପ୍ରବଳ ଜନ୍ମିଛି ରେ ବାବୁ। ଅଟନ୍ତି ଦୁରାରାଧ୍ୟ ପୁରୁଷ ପ୍ରବର, ତୋର ମରଣର ଦ୍ୱାର ସେ ନିଜର। ମଙ୍ଗଳମୟୀ ଇଚ୍ଛାଗାମିନୀ ଦୁହିତା, କହି ଅନ୍ତରିକ୍ଷରେ ଦେଲେ ଅନ୍ତର୍ହିତା। କଂସ ମଧ୍ୟ ବିସ୍ମୟେ ନିଜପୁର ଗଲେ, କ୍ରୋଧ ଭୟେ ଅସ୍ଥିରେ ଆକୁଳ ହୋଇଲେ। ବକଧେନୁ ବଛାଦି ଦୈତ୍ୟକୁ ତାରିଣ, କହିଲେ କ୍ରୋଧେ ଶୁଣ ରେ ଦାନବ ଗଣ। ମୋ କାର୍ଯ୍ୟ ସିଦ୍ଧ ହେତୁ ତୁମ୍ଭେ ମାନେ ଯାଅ, ସଦ୍ୟଜାତ ଶିଶୁକୁ ଦେଖି ମାରିଦିଅ। ଏ ବାଳକ ଘାତିନୀ ପୂତନା ସଧୀରେ, ଆଜି ଯାଉ ଗୋକୁଳେ ନନ୍ଦଙ୍କ ମନ୍ଦିରେ। ସଦ୍ୟଜାତ ସନ୍ତାନ ଯେତେକ ଅଛନ୍ତି, ସମସ୍ତଙ୍କୁ ମାରିଣ ଦେଉ ସେ ଝଟତି। ରେ ଧନୁ ବତ୍ସ କେଶୀ ପ୍ରଳୟ ବକାଦି, ମୋ କାର୍ଯ୍ୟ ସିଦ୍ଧ ହେତୁ ତୁମ୍ଭେ ଅଦ୍ୟାବଧି। ସେଠାରେ ଯାଇ କରିଥାଅ ବାସ, ଅସୁରଙ୍କୁ ଆଦେଶ ଦେଇ ଖଳ କଂସ। ନିଜ ଶୁଦ୍ଧ ସୌଧେ କରିଲେ ଗମନ, ପୁନଃ ପୁନଃ ସେ କଥା ଚିତ୍ତରେ ଚିନ୍ତିଣ। ଦୈନନ୍ଦିନ ଦୀନତା ଚିନ୍ତାରେ ଲଭିଲେ, ହୀନ ଜନ ପରାଏ କାଳ କଟାଇଲେ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ, ମହତ ପୁରାଣର ଚତୁର୍ଥ ସ୍କନ୍ଧରେ, ଶ୍ରୀକୃଷ୍ଣ ଚନ୍ଦ୍ରଙ୍କର ଜନମ କଥନ। ତ୍ରୟୋବିଂଶ ଅଧ୍ୟାୟ ହେଲା ସମାପନ। ଜୟ କୃଷ୍ଣ କୃଷ୍ଣ ଗୋ ନନ୍ଦ ପୁତ୍ର ପୁତ୍ରୀ, ଯଶୋଦା ଦେବୀଙ୍କର ସୁରଙ୍କ ସମ୍ପତ୍ତି। କାଳି ଗୋ ହେ କାଳିୟ ଘଉଡ଼ା କାଳିଆ, ସ୍ମର ବାପ ହେ ସ୍ମର ହରଙ୍କ କନିଆ। ସ୍ୱୟଂ କୃଷ୍ଣ ଗଣେଶ ଗଣେଶ ଜନନୀ, ଜଗଜୟ ବିଜୟା ଶିବଦ ଶିବାନୀ। ସିଂହ ମଧ୍ୟ ସିଂହ ବାହିନୀ ସିଂହ ରୂପ, ପ୍ରକୃତି ପୁରୁଷ ଯେ ଦୁହେଁ ଏକ ରୂପ। ଏବଂ ଭୂତ ଶ୍ରୀ ଦୁର୍ଗା ମାଧବ ଶ୍ରୀପଦେ, ବାଲାଜୀ ରଣା ସ୍ମରେ ସମ୍ପଦେ ବିପଦେ। ଚତୁର୍ବିଂଶ ଅଧ୍ୟାୟ ଶ୍ରୀକୃଷ୍ଣଙ୍କ ଦ୍ୱାରା ପୂତନାଦୀଙ୍କର ମରଣ ଓ ରୁକ୍ମିଣୀ ହରଣାଦି ବର୍ଣ୍ଣନ। ବ୍ୟାସଦେବ କହିଲେ ଶୁଣ ଏ ଅନ୍ତରେ, ପ୍ରଭାତ ସମୟରେ ନନ୍ଦଙ୍କ ମନ୍ଦିରେ। ଗୋକୁଳରେ ଗୋରପ ଗୋପୀଙ୍କର ମେଳେ, ପୁତ୍ର ଜନ୍ମ ଉତ୍ସବ ନନ୍ଦ ରାଜା କଲେ। ମହୋତ୍ସବ ବିଷୟ ହୁଅନ୍ତେ ପ୍ରଚାର, ତାର ମୁଖ ଗୋଚର ହେଲା କଂସାସୁର। ବସୁଦେବଙ୍କର ଭାରି ଯା ପଶୁ ଭୃତ୍ୟୁ, ନନ୍ଦଙ୍କର ଗୋକୁଳେ ଥିବାର ସମସ୍ତ। ପୂର୍ବରୁ କଂସାସୁର ସର୍ବ ଶୁଣିଥିଲା, ଏଣୁ ନନ୍ଦ ମନ୍ଦିରେ ସନ୍ଦେହ ରହିଲା। ବିଶେଷ କହିଥିଲେ ନାରଦ ମହର୍ଷି, ମଥୁରା ନଗରରେ କଂସ ପାଶେ ବସି। ଗୋକୁଳେ ନନ୍ଦ ଆଦି ଗୋପ ତାଙ୍କ ପତ୍ନୀ, ସୁରସେନ ସୁତ ଦେବକୀ ତାଙ୍କ ପତ୍ନୀ। ଯେତେ ଛନ୍ତି ସମସ୍ତେ ଦେବତାଙ୍କ ଅଂଶେ, ତୁମ୍ଭ ଶତ୍ରୁ ଜନମିଛନ୍ତି ମହି ଦେଶେ। ନାରଦ ମହର୍ଷିଙ୍କ ଶୁଣି ଏ ବଚନ, ବୋଧ ହୋଇ କ୍ରୋଧରେ ଥିଲା କୁଳାଧମ।
महत तेजवंत कृष्ण महामना पठाइथिले कंस माइले पूतना महाबल धेनुकु बककु बछाकु एके एके मारिले प्रलम्बासुरकु सातटी बरसरे बाम कनिष्ठरे गोवर्धन धर धरिथिले धीरे ए समस्त कृष्णଙ୍କ विचित्र चरित्र कंस शुणी जानिला निश्चय विमृत ताहापरे शुणिला केसी मरिबार विस्मୟରେ भाविला वीर कंसासुर छलटी करी आरंभिला धनुजाग बलराम कृष्णଙ୍କୁ आनिबा उद्योग क्रूरमति पापिष्ठ कंस कुलाधम अक्रूर कुपेशिलाण कृष्ण राम महाबल बलराम जे श्रीकृष्णଙ୍କୁ मारिबाण बोली पेशिला गोपकु से गांधिनी नंदन क्रूर नंदन कंसासुर आदेश अनुसारे वीर कृष्ण बलराम को मथुर नयने रथटी की बाहिले गोपर आयने से राम कृष्ण दुई मथुरा को आसी रजक प्राण देले जमपुरे बेसी कुजार चंदन को बोली होई अंगे तक्षणे बाकुब्ज हरण कले रंगे कुबलया पीड़ादी मल्ल गणनाश करिण हर धनु भंगरे प्रवेश कंसासुर केशकु करि आकर्षण अबलीला क्रमरे करिले निधन जनक नंदिनी को कारारु मुक्त करी हरिणी सुदन से दुख देले हरि अजा उग्रसेन को मथुरा नाम राज्य प्रदान कले ब्रज राजंक तनुज महामना से वसुदेव से ही स्थाने कृष्ण बलराम को अतीत समने मुंज मुंज में खड़ा कराई बंधन यथा विधि करिले व्रतर विधान उपवीत होइण राम कृष्ण भले सांदीपनि मुनिଙ୍କ आलय को गले समस्त सद्विद्या करिण जे अभ्यास पुनर्बार मथुरा होइले प्रवेश एकाले मगधेश जरासंध मंद जामाता बध शुणी होई दुखे क्रोध सैन निकरंकु करिण संग्रह मथुरा को आसिले करिण विग्रह 17 थर मथुरा को आकर्षिले मंद बुद्धि से जरासंध से ही काले 16 बरसिया कृष्ण बुद्धिमंत 17 थर से कले पराजित परिशेषे से जरासंध वीरवर जादव भयंकर मृच्छंक प्रवर पठाइले विक्रम काल जवनकु मथुरापुर आक्रमण करिबाकु कृष्ण त वीरवर श्री मधुसूदन आसिबार शुणिले से काल जवन जदुवीर मानंकु डाकी श्रीरामंकु कहिले ही परि बताई सबंकु हे महाभाग शुण आंभंकु सभय कराइछि से जरासंध महाकाय आसुछि एबे काल से काल जवन एक्षणी की करिबा कह जदुगण
ଧନ ଜନ ଗୃହାଦି ପରିତ୍ୟାଗ କରି ପ୍ରାଣ ରକ୍ଷା କରିବା ଉଚିତ ଆମ୍ଭରି। ଯେଉଁଠାରେ ସୁଖରେ କରିବା ସ୍ଥାନ ସେହି ଏକା କେବଳ ପୈତୃକ ସ୍ନାନ। ଯେଉଁଠାରେ ସର୍ବଦା ଭୟ ହୁଏ ଜାତ ପରମ୍ପରା ହେଲେ ଛାଡ଼ିବା ଉଚିତ। ମହିଧରେ ସାଗରେ ସୁଖ ଯଦି ହୁଏ ତହିଁ ବାସ କରିବା ବିଧି ବିଧି କହେ। ଯେଉଁଠାରେ ପ୍ରବର ପର ଦର ଦର ତହିଁ ଘର କରିଣ ରହିଥାନ୍ତି ଧୀର। ଦେଖ ହେ ପରବରେ ପର ଦର ହାରି ସାଗରେ ଅନନ୍ତରେ ଶୋଇଛନ୍ତି ହରି। ତ୍ରିପୁରାରି ଅରି ଉଭୟ ଟିକି କରିଛନ୍ତି ନିବାସ କୈଳାସପୁରୀ। ଆମ୍ଭେ ସର୍ବେ ବେତ ଶତ୍ରୁରେ ପୀଡ଼ିତ ଏ ସ୍ଥାନରେ ରହିବା ଅଟେ ଅନୁଚିତ। ଆସ ହେ ପଳାଇବା ଦ୍ୱାରିକା ନଗର କହିଛି ସେ ବିଷୟ ମତେ ପକ୍ଷୀ ବର। ଅଛି ସେ ଦ୍ୱାରାବତୀ ଅତି ମନୋହରେ ରହିବ ତ ସନ୍ନିକଟ ସମୁଦ୍ର ତଟରେ। ବ୍ୟାସଦେବ କହିଲେ କୃଷ୍ଣଚନ୍ଦ୍ରଙ୍କର ଯାଦବ ଗଣ ଶୁଣି ହିତ କର ଗିର। ସୁକୁଟୁମ୍ବ ବାହନ ଦ୍ରବ୍ୟାଦି ସମ୍ବଳେ ଦ୍ୱାରିକାକୁ ଯିବାକୁ ଅଭିପ୍ରାୟ କଲେ। ସ୍ୱକୀୟ ଘୋଡ଼ା ଓଟ ମହିଷାଦି ଧରି ଶଗଡ଼ରେ ସକଳ ଧନ ପୂର୍ଣ୍ଣ କରି ନଗରରୁ ସମସ୍ତେ ବାହାର ହୋଇଲେ। ରାମକୃଷ୍ଣ ଦୁହିଁଙ୍କୁ ଆଗେ ଚଲାଇଲେ ତାହାଙ୍କର ପଛରେ ପ୍ରଧାନ ସାଧବେ। ବେଶଭୂଷା ହୋଇଣ ଗଲେ ପ୍ରଜା ସର୍ବେ। ଦଳବଦ୍ଧ ହୋଇଣ କିଛି ଦିନେ ଯାଇ ଦ୍ୱାରାବତୀ ନଗରେ ପ୍ରବେଶିଲେ ତହିଁ। ସୁଶିଳ୍ପ ନିକରରେ କୃଷ୍ଣଚନ୍ଦ୍ର ବୀର ଜୀର୍ଣ୍ଣୋଦ୍ଧାର ସଂସ୍କାର କଲେ ଦ୍ୱାରିକାର। ଯାଦବ ନିକରଙ୍କୁ ରଖି ଦ୍ୱାରିକାରେ ରାମକୃଷ୍ଣ ସେ ଦୁଇ ଭାଇ ଗୁପତରେ। ନିର୍ଜନ ମଥୁରାରେ ଆସି କଲେ ବାସ ପ୍ରବେଶିଲା ସେ କାଳେ ଆସି ଯବନେଶ। ସେହି କାଳ ଯବନ ରାଜ ଆସିବାର ଜାଣି କୃଷ୍ଣ ଛାଡ଼ିଲେ ମଥୁରା ନଗର। ଦୁର୍ଦାନ୍ତ ଦାନବଙ୍କ ପୀଡ଼ା ଦାୟୀ ହରି ସୁପିତ ଦୁକୁଳକୁ ପରିଧାନ କରି ହସି ହସି ଆସିଣ କୃଷ୍ଣ ପଦ ବ୍ରଜେ। ଯବନର ସମ୍ମୁଖେ ମିଳିଲେ ସେ ନିଜେ। କ୍ରୂର ବୁଦ୍ଧି ପ୍ରବର ଯେ ଯବନ ବୀର ସମ୍ମୁଖରେ ଦେଖିଣ କୃଷ୍ଣ ଆସିବାର। ତାଙ୍କ ଅନୁଗମନ କଲା ପଦ ବ୍ରଜେ କାଳ ଘୋଟିଥିଲା କି ଯବନକୁ ନିଜେ। ମହତ ବଳବନ୍ତ ରାଜା ମୁଚୁକୁନ୍ଦ ଶୋଇଥିଲେ ସେଠାରେ ନୀଳ ମୁକୁନ୍ଦ। ସେଠାରେ କାଳ ଯବନକୁ ପରବେଶ କରାଇ ଦେଲେ ଭେଟ ନଟବର ଶୀଷ। ମୁଚୁକୁନ୍ଦ ନୃପଙ୍କୁ ଦେଖିବାରେ ମାତ୍ର ମୁକୁନ୍ଦ ସେହିଠାରେ ହେଲେ ଅନ୍ତର୍ହିତ। କାଳ ଘୋଟିଥିଲା ତ କାଳ ଯବନକୁ ସେହିଠାରେ ଦେଖିଲେ ନିଦ୍ରିତ ରାଜାଙ୍କୁ। ବାସୁଦେବ ବିଚାରି ପଦାଘାତ କଲା ମୁଚୁକୁନ୍ଦ ରାଜାଙ୍କ ନିଦ୍ରା ଭାଜି ଗଲା। କ୍ରୋଧରେ ରଙ୍ଗ କରି ପକାନ୍ତେ ନୟନ ଭସ୍ମୀଭୂତ ହୋଇଲା ସେ କାଳ ଯବନ। ଭସ୍ମ କରି ତାହାଙ୍କୁ ରାଜା ମୁଚୁକୁନ୍ଦ ଦର୍ଶନ କଲା ସୁଦର୍ଶନ ଶ୍ରୀ ମୁକୁନ୍ଦ। ଦେବଦେବ ଶ୍ରୀ ବାସୁଦେବଙ୍କୁ ପ୍ରଣମି
ନିର୍ଜନ ଅରଣ୍ୟକୁ ପଳାଇଲେ ପୁଣି ତଦନ୍ତେ ବଳରାମ କୃଷ୍ଣଙ୍କ ସହିତ ଦ୍ୱାରାବତୀ ପୁରୀକୁ ହୋଇ ପ୍ରତ୍ୟାଗତ। ଉଗ୍ରସେନ ବୀରଙ୍କୁ ତହିଁ ରାଜା କରି ଇଚ୍ଛାମୟ ଇଚ୍ଛାରେ ବିହରିଲେ ହରି। କିଛି ଦିନ ଉତ୍ତାରେ ଶିଶୁପାଳଙ୍କର ବିବାହ ଉପଲକ୍ଷ ଜନ୍ମେ ଜୟ ବୀର। ବିଦର୍ଭ ରାଜଗୃହେ ସ୍ୱୟଂବର ଥିଲେ ରୁକ୍ମିଣୀଙ୍କୁ ହରିଲେ ସ୍ୱୟଂ ବୀର ଧରେ। ରାକ୍ଷସ ବିଧାନରେ ତାହାଙ୍କର ପାଣି ପଙ୍କଜକୁ ଘେନିଲେ ସେ ପଙ୍କଜ ପାଣି। ଜାମ୍ବବତୀ ସତ୍ୟଭାମା ଯେ ମିତ୍ରବିନ୍ଦା କାଳନ୍ଦୀ ଯେ ଲକ୍ଷଣ ନାମ ଜିତା ଭଦ୍ରା। ଏମାନଙ୍କୁ ଯଥାର୍ଥ ସମୟେ ବିବାହ ହୋଇଲେ ଆଣି କରି ଆପଣାର ଗୃହ। ଏହି ଅଷ୍ଟର ମଣି କୃଷ୍ଣଚନ୍ଦ୍ରଙ୍କର ପରମ ସୁଶୋଭନା ସୁପତ୍ନୀ ବିଚାର। ପ୍ରଦ୍ୟୁମ୍ନ ନାମ ଧ୍ୟେୟ ସୁପ୍ରିୟ ଦର୍ଶନ ରୁକ୍ମିଣୀ ଦେବୀ ସତୀ କରିଲେ ଜନମ। ଯଥାବିଧି ତାହାଙ୍କ ଜାତ କର୍ମ ଆଦି କରାଇଲେ ଶ୍ରୀ ମଧୁସୂଦନ ନାଦି। ମହତ ବଳବନ୍ତ ସମ୍ବର ସୁର ସୁତିକା ଘରୁ ହରି ନେଲା ସେ କୁମର। ଆପଣା ନଗରୀରେ କରିଲା ସ୍ଥାପନ ମାୟାବତୀ ବାଳାକୁ କରିଣ ଅର୍ପଣ। ହରିଲା ପୁତ୍ର ବୋଲି ବାସୁଦେବ ହରି ଶୋକ କରି ହୃଦୟ ଭକ୍ତିପୂର୍ଣ୍ଣ କରି ଭଗବତୀ ସତୀଙ୍କ ଅଭୟ ଚରଣ ପୟରରେ ସଭଏ ପଶିଲେ ଶରଣ। ଯେଉଁ ଦେବୀ ଲୀଳାରେ ବୃତ୍ରାସୁର ଆଦି ଦଇତ ସମୂହଙ୍କୁ ଦେଇଛନ୍ତି ଛେଦି ସେହି ଶ୍ରୀ ଭଗବତୀ ଯୋଗ ମାୟାଙ୍କର ସ୍ତବ କଲେ ମଧୁର ସ୍ୱରେ ମଧୁପୁର। ମଧୁର ବର୍ଣ୍ଣାବଳୀ କରିଣ ସଂଯୁକ୍ତ ବିଧୁ କୃଷ୍ଣ କହିଲେ ଭଗବତୀ ମାତ। ପୂର୍ବଜନ୍ମେ ବଦଳି ଅରଣ୍ୟ ମଧ୍ୟରେ ଧର୍ମପୁତ୍ର ମୁଁ ହୋଇ କଠୋର ତପରେ ସୁପ୍ରସନ୍ନା କରିଛି ତୁମ୍ଭଙ୍କୁ ଅପର୍ଣ୍ଣା। ନାନାଦି ଉପହାରେ କରିଣ ଅର୍ଚ୍ଚନା ଆଗ ମାତ ତୁମ୍ଭର ପ୍ରତି ମୋର ଭକ୍ତି ଥିବା ଭାବ ପାଶରି ଦେଇକି ଅଛନ୍ତି। କୌତୁକ ଦେଖିବାକୁ କେଉଁ ନରାଧମ କିବା ମତେ ହେବାକୁ ଏଡ଼େ ଅପମାନ। ସୁତିକା ଘରଟିରୁ ମୋ ଶିଶୁ ହରିଲା ଦୟାମୟୀ ମାତ ଗୋ ଦୟା କି ନହିଲା। ଯାହା ହେଉ ମାତ ଗୋ ତୁମ୍ଭ ଭକ୍ତ ମାନେ ଅପମାନ ପାଇବା ଉଚିତ କି ମଣେ। ବିଶାଳ ଦୁର୍ଗ ଅଛି ନଗରୀ ଚୌଦିଗେ ସୁରକ୍ଷିତ ହୋଇଛି ଦେଖ ଆଗ ଦୁର୍ଗେ। ତା ମଧ୍ୟରେ ଅଟେ ତ ମୋର ବାସସ୍ଥାନ ଅନ୍ତପୁରେ ଗୁପତ ସୁର୍ତ୍ତିକା ସଦନ। ତଥାପି ସେ ପୁତ୍ରକୁ କେହି ବାହରିଲା ଏକଥା ମୋ କପାଳେ ଦୋଷଟି ହୋଇଲା। କେଉଁ ଅରି ନଗର ମୁହିଁ ଯାଇ ନାହିଁ ଯାଦବେ ବା ସେଠାକୁ ଯିବେ କାହିଁ ପାଇଁ। ବୀରବର ମାନକେ ନଗରୀ ରଖିତ ତଥାପି କେ କୁହୁକ ହରିଲା ମୋ ସୁତ। ଆଗମା ତ ନିଶ୍ଚୟ କରିଛି ମୁଁ ସ୍ଥିର କରିଛ ମାୟା ଜାଲ ଆପଣେ ବିସ୍ତାର। ଅସୀମତ ଅଟଇ ତୁମ୍ଭର ଚରିତ ଗୋପନୀୟ ବିଷୟ ଜାଣିବି କେମନ୍ତ। ମନ୍ଦମତି ଅଳ୍ପଜ୍ଞ ଅଧମ ମାନବ ମହିମା ଜାଣିବାରେ କେ ସମର୍ଥ ହେବ। ମୋ ପିଲାକୁ କେ ନେଲା କାହିଁ ବା ସେ ଗଲା ରକ୍ଷକ ମାନଙ୍କର ଗୋଚର ନହିଲା।
ଏହେତୁ ସ୍ଥିର କଲି ମାତ ଗୋ ଅମ୍ବିକା, ତୁମ୍ଭର ଏ କଳ୍ପିତ ମାୟା ଜବନିକା। ମହିଧର ଯେ ମାଗ ଆପଣଙ୍କ ପକ୍ଷେ, ଆଶ୍ଚର୍ଯ୍ୟ ଏ ବିଷୟ ନୁହଁ ମୁଁ ଦେଖେ। ପତିପରାୟଣା ତ ସେ ସତୀ ରୋହିଣୀ, ପତି ସଙ୍ଗ ରହିତା ଦୂରେ ଥିଲେ ପୁଣି। ମୋର ମାତା ଗର୍ଭରୁ ମାୟା ବଳେ ପୁତ୍ର, ହରି ତାଙ୍କ ଗର୍ଭରେ କରିଲେ ନିଯୁକ୍ତ। ହଳଧର ବଳରାମଙ୍କୁ ସେ ଯେ ସତୀ, ପ୍ରସବିଲେ ସେ ରୋହିଣୀ ବୋଲାନ୍ତି। ନିଜ ଗୁଣେ ଜଗତ ସୃଷ୍ଟି ସ୍ଥିତି ଲୟ, କରିପାର ସମୟ ରଖିଆ ପେଲୟ। ଆପଣଙ୍କର ପାପ ହର ସୁଚରିତ୍ର, କେ ଜାଣିପାରଇ ଗୋ ମାତ ସେ ବିଚିତ୍ର। ଅଖିଳ ଜଗତର ସକଳ ସୁକାର୍ଯ୍ୟ, ସମ୍ପନ୍ନ କର ମାତ ଆପଣେ ସହଜ। ତୁମ୍ଭେ ଏକା କେବଳ ସମସ୍ତ ଲୋକଙ୍କୁ, ଦେଇଣ ଆଗ ପୁତ୍ର ଜନମ ସୁଖକୁ। ପଛରେ ହରିପୁତ୍ର ବିରହ ଜନିତ, ପୀଡ଼ାଟି କି ସନ୍ତତ କରୁଛ ପ୍ରଦତ୍ତ। ଏହିପରି ସର୍ବଦା ଅଖିଳ ବିଶ୍ୱରେ, ସୁଲଳିତ ବିହାର କରୁଛ ଇଚ୍ଛାରେ। ନହିଲେ କି ମୋହର ପୁତ୍ର ଜାତ ସୁଖ, ବ୍ୟର୍ଥ ହୋଇଯାଆନ୍ତା ନ ଦେଖନ୍ତି ମୁଖ। ଦେଖ ଦେଖ ଶିଶୁର ଜନନୀର ନନୀ, କୁରରୀର ପରାୟ କାନ୍ଦୁଛି ନ ଜାଣି। ଈଶ ବୋଲି ମୋ ପାଶେ ଆସି ନାରୀ ଈଶ, ପ୍ରକାଶ କରି ଦୁଃଖ ହେଉଛି ବିବଶ। ଆଗ କ୍ରୀଡ଼ା ସ୍ୱଭାବ ପ୍ରଭାବଶାଳିନୀ, ତୁମ୍ଭେ ତ ଅଟ ପୁଣି ଜଗତ ଜନନୀ। ସଂସାରେ ନରଙ୍କର ସୁରକ୍ଷାକାରିଣୀ, ଦେଉଛ ମତେ କଷ୍ଟ କିମ୍ପାଇଁ ତାରିଣୀ। ଧୀରମାନେ କହନ୍ତି ଗୁହୀମାନଙ୍କର, କୁମର ଜନ୍ମ ସୁଖ ସୀମା ସୁଖଟିର। ପୁତ୍ର ନାଶ ଅଟଇ ଦୁଃଖଟିର ସୀମା, ଗୃହୀଙ୍କର ଏ କ୍ଷଣି କି କରିବି ଉମା। ପ୍ରଥମ ପୁତ୍ର ମଲା ଆଉ କି ମୋ ଅଛି, ହୃଦୟ ତ ଶରଧା ବିଦୀର୍ଣ୍ଣ ହେଉଛି। ଯେଉଁପରି ସନ୍ତୋଷ ହେବ ଦୁର୍ଗା ଦେବୀ, ସେପରି ଯଜ୍ଞ ବ୍ରତ କି ପୂଜା କରିବି। ଅଖିଳ ଜଗତରେ ଦୁଃଖ ନାଶ କର, ଜୀବିତ ଥିଲେ ମୋର ଦେଖାଅ କୁମର। ତୁମ୍ଭେ ସିନା ଅଖିଳ ସଂସାରରେ ଜଣେ, ଶୋକାପ ନଦନରେ ନିପୁଣା ପଣେ। ବ୍ୟାସଦେବ କହିଲେ ଏହିପରି କୃଷ୍ଣ, ଅକ୍ଳିଷ୍ଟ କର୍ମାସ୍ତବ କରନ୍ତେ ସନ୍ତୁଷ୍ଣ। ଭଗବତୀ ଶ୍ରୀ ଦୁର୍ଗା ପ୍ରତ୍ୟକ୍ଷ ହୋଇଲେ, ଜଗଦ୍ଗୁରୁ କୃଷ୍ଣଙ୍କୁ ଏପରି କହିଲେ। ଶୋକ କିମ୍ପା କରୁଛ ଦେବେଶ ଅଧିପ, ତୁମ୍ଭଙ୍କୁ ପୂର୍ବେ କେହି ଦେଇଛି ଏ ଶାପ। ସେ ଶାପର ଫଳରେ ସମ୍ବର ଅସୁର, ମାୟା କରି ହରିଲା ତୁମ୍ଭର କୁମର। 16 ବର୍ଷେ ପଦ ଦେଲେ ନିରାପଦେ, ସେ ତୁମ୍ଭର ପୁତ୍ରଟି ମୋହର ପ୍ରସାଦେ। ଅରିଗଣ ସଂହାର ପୁନଶ୍ଚ ଆସିବ, ହରି ହେ ସନ୍ଦେହକୁ ଦୂର ହେବ ଶିବ। ବ୍ୟାସଦେବ କହିଲେ ସେ ଚଣ୍ଡ ବିକ୍ରମା, ଚଣ୍ଡିକା କହି ଅନ୍ତର୍ହିତ ହେଲେ ଉମା। ଭଗବାନ ଶ୍ରୀକୃଷ୍ଣ ପୁତ୍ର ଶୋକ ହରି, ଭଗବତୀ ଗିରରେ ସୁଖୀ ହେଲେ ହରି। ଏହିଠାରେ ଶ୍ରୀଦେବୀ ଭାଗବତଙ୍କରେ, ମହତ ପୁରାଣର ଚତୁର୍ଥ ସ୍କନ୍ଧରେ। ପ୍ରଦ୍ୟୁମ୍ନଙ୍କ ହରଣ ଚତୁର୍ବିଂଶାଧ୍ୟାୟ, ସମ୍ପୂର୍ଣ୍ଣ ହୋଇଲା ହେ ବୁଧେ କର ଲୟ। ଜୟ ହେ ଭଗବାନ ଜୟ ଭଗବତୀ, ଜୟ ସତ୍ୟ ସ୍ୱରୂପ ଜୟ ସତୀ ସତୀ। ଜୟ ହେ ମାୟାମୟ ଜୟ ମହାମାୟୀ,
जय सर्वसुखद सर्वसुखदायी जय कर्म दक्ष जय हे दक्ष जेमा पंकलाक्ष जय हे पंकलाक्षी उमा जय भवमय हर गो भवानी संकट विमर्दन संकटमर्दिनी जय सर्वमंगल गो सर्वमंगला जय श्याम सुंदर जय मा सारला मोआधि व्याधि भय चय कर क्षय प्रसन्न दृष्टि रखी होइन सदय सरस्वती लक्ष्मी सहम सदने सदा काले दुर्गा गो रहो तो समने से दुर्गा माधवंक चरणार बिंद स्मरिणीति बालाजी मानस मिलिंद।